ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଓ କତରବୋଗା ପଞ୍ଚାୟତ ସୀମାରେ 73 ଏକର ପରିମିତ ଶାଳ ପିଆଶାଳ ମହୁଲ କେନ୍ଦୁ କାଜୁ ଗଛରେ ପରିପୂର୍ଣ୍ଣ ଚିରଗୁନ୍ ଡୁଙ୍ଗରୀ ଜଙ୍ଗଲ ଅବସ୍ଥିତ। ଗତ 50 ବର୍ଷ ଧରି ବ୍ରାହ୍ମଣୀପାଲି ମୌଜାରେ ଥିବା ଜାମ୍ବାହାଲ ଗାଁ ସହିତ ଅନ୍ୟ 5ଟି ଗାଁର ଲୋକେ ଚିରଗୁନ୍ ଡୁଙ୍ଗରୀ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ବିନା ପରାମର୍ଶରେ ଜୁଲାଇ 2015ରେ ଫକୀର ରୋହିଦାସଙ୍କୁ କ୍ୱାର୍ଜ ପଥର ଖନନ ପାଇଁ ଲିଜ୍ ଦେବା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ବୋଲି କୁହାଯିବ। ଆଉ ଏଇଟା ଶାଳପତ୍ର ନେଉଛୁଁ, କାଠି ନେଉଛୁଁ, ଆଉ ବାଢ଼ୁନ୍ ନେଉଛୁଁ, ଆଉ ଖେଜୁର ପାଲ ନେଉଛୁଁ, ସେଟା ଘରେ ଯାଇକିରି ବନାସୁଁ ଆଉ ବଜାରକେ ବିକ୍ସୁଁ। ଆଉ ଯଦି ଜଙ୍ଗଲଟା ପଲେଇ ଗଲେ କି ନେଇ ବହୁତ ଗରିବ ଦୁଃଖୀ ମାନେ ମତଲବ ବହୁତ ଇଟାକେ ହିଁ ନିର୍ଭର କରିକିରି ଚଲୁଛନ୍। ଆଉ ଯଦି ଜଙ୍ଗଲଟା ଯଦି ପଲେଇ ଗଲେ କିନି ବହୁତ ଗରିବ ଦୁଃଖୀ ମାନେ ବହୁତ ଭୁକେ ହେଇଯିବେ। ଏ ଜଙ୍ଗଲ ଦ୍ୱାରା ହିଁ ସବୁକିଛି ନିର୍ଭର ହେଉଛି ତାକୁ। କାଠ ପତର କେନ୍ଦୁ ଚାର ମହୁଲ ଇଠି ତ ଆମର ପରିବାର ସବୁ ଚଲୁଛନ୍। ଆମର ଶାଶ ଶ୍ୱଶୁର ସବୁ ଅଜା ଆଇନୁ ଇଟା ଚଲତେ ଲଉଛନ୍, ତାଙ୍କର ପରିବାର ହିଁ ଏହିଥି ନ ବଢ଼ୁଛନ୍। ଆର୍ ଆମେ ଇ ଜଙ୍ଗଲକେ ମରିଗଲେ ସୁଦ୍ଧା ଆମେ ଛାଡ଼ିବୁନି। ଏଇଟା ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଝାରସୁଗୁଡ଼ା ଜିଲ୍ଲାର ସେ ଜମିରାର ଫକୀର ଦାସ ବୋଲି କହୁଛନ୍, ଆର୍ ଇଟା କେ ଲିଜ୍ ନେଇଛନ୍, ପଥର ବାହାର କରିବେ ବୋଲି କହୁଛେ, ଆର୍ ଜଙ୍ଗଲକେ କାଟିଦେବ ବୋଲି କହୁଛେ। କିନ୍ତୁ ଆମେ ଜଙ୍ଗଲକେ ଛୁଆ ବୋଲି ଆମେ ଯତ୍ନକରି ଆସିଛୁଁ, ଆର୍ ଜଙ୍ଗଲକେ କେନ୍ସି ହାଲତରେ ଆଜ୍ଞା ଆମେ କାଟି ନେଇଦେଉ। ଆର୍ ଇନ୍ ଆମର ଆଦିବାସୀ ଲୋକମାନେ ଅଛନ୍, କାଠ ରେଙ୍ଗାଲ ପତର ଉଷ ନେଇକରି ଆଜ୍ଞା ଆମର ଗରିବ ଭାଇମାନେ ବଞ୍ଚିକି ରହୁଛନ୍, ଆର୍ ସେ ଜବରଦସ୍ତି ଆସିକିରି ଜେସିପି ଆଣିକିରି ଇଏ କରୁଛେ ବୋଲେ ତାଙ୍କେ ଆମେ ଗାଁ ଲୋକ ସମସ୍ତେ ମିଳିମିଶି ଆସିକି ତାଙ୍କେ ମନା କରୁଛୁଁ। ଆଉ ଆମର ଜୀବନ ପଛେ ପଲେଇ ଯିବା ଆଜ୍ଞା ଏ ଜଙ୍ଗଲରେ, ଆର୍ ଏ ଗଛକେ ଆମେ କାଟି ନେଇଦେଉ। ଏଭଳି ପରିସ୍ଥିତିରେ ଯେଉଁ ଅଞ୍ଚଳରେ ଯାହା ବି ଜଙ୍ଗଲ ବଞ୍ଚିଛି ତାର ସୁରକ୍ଷା ଆମ ସଭିଙ୍କ ଲାଗି ଦାୟିତ୍ୱ ଓ ଗୁରୁତ୍ୱପୂର୍ଣ୍ଣ।